ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଚ୍ଛା, ଗୋଟେ କଥା ଚିନ୍ତା କରନ୍ତୁ। ସତରେ କ'ଣ ଝିଅ ହେଲେ ସବୁ ବାପା ମାନେ ଖୁସି ହୁଅନ୍ତି? ମୋ ମତରେ ତ ନାହିଁ। ସବୁ ବାପା ମାନେ ଖୁସି ହୁଅନ୍ତି, କିଛି ବାପା ମାନେ ଖୁସି ହୁଅନ୍ତି। ମୁଁ ତ ଶୁଣିଛି ବହୁତ ଜାଗାରେ ଯେ ସ୍ତ୍ରୀ ଝିଅ ଜନ୍ମ କଲେ ସ୍ୱାମୀମାନେ ଘରୁ କାଢ଼ି ଦିଅନ୍ତି ଆଉ ସେକେଣ୍ଡ ମ୍ୟାରେଜ୍ କରିଦିଅନ୍ତି। ପ୍ରତ୍ୟେକ ସ୍ୱାମୀମାନଙ୍କର ପୁଅ ଦରକାର। ତ ଝିଅ ଜନ୍ମ କଲେ ବାପା ମାନେ ଖୁସି ହୁଅନ୍ତି କେଉଁଠି? ସବୁ ବାପା ଖୁସି ହୁଅନ୍ତିନି। ହଁ, କିଏ ସେମିତି ଧାର୍ମିକ ବାପା, ମହାନ ବାପା ଥିବେ ଯିଏ ଝିଅମାନଙ୍କୁ ରାଣୀ ଭଳିଆ ରଖୁଥିବେ ଆଉ ଝିଅ ଜନ୍ମ କଲେ ଖୁସି ହେଉଥିବେ। ତା ମଧ୍ୟରେ ହୁଅନ୍ତୁ କି କାହା ବାପା ହୁଅନ୍ତୁ କି ମୋ ସ୍ୱାମୀ ହୁଅନ୍ତୁ କି ଆପଣମାନଙ୍କ ସ୍ୱାମୀ ହୁଅନ୍ତୁ, ଝିଅ ଜନ୍ମ ହେଲେ କେହି ଭଲ ପାଆନ୍ତିନି। ଝିଅ ସବୁ ହଁ, ଆଉ ଗୋଟେ କଥା ମୁଁ ଶୁଣିଛି ଯେ ଯେଉଁ ମାଆ ବାରମ୍ବାର ଝିଅ ଜନ୍ମ କରିଥାଏ ସେ ମାଆର ଏ ସଂସାରରେ ବଞ୍ଚିବାର କାଳ ଅଧିକାର ନଥାଏ। ଠିକ୍ ନା? କାରଣ ଏତେ ଟର୍ଚର ହୁଏ ସେ ମାଆ ଯେ ତୁ ଝିଅ ଜନ୍ମ କରୁଛୁ, ଏତେ ଖୁଣ୍ଟା ଗଞ୍ଜଣା ଖାଏ, ତା'ର କୌଣସି ବି ସ୍ୱାଧୀନତା ରହିନଥାଏ। ଆଉ ସେ ସବୁବେଳେ ଡରି ଡରି ଝିଅମାନେ ଲକ୍ଷ୍ମୀ, ବାପାମାନେ ବହୁତ ଭଲ ପାଆନ୍ତି। ତ ଝିଅ ଜନ୍ମ କଲେ ମାଆ ମାନେ କାହିଁକି ଟର୍ଚର ହୁଅନ୍ତି?